जय जगन्नाथ। आपण मानकर प्रिय कार्यक्रम शंखक्षेत्र परिक्रमा को शरणारविंद आपण मान स्वागत करुचे। महाप्रभु श्री जगन्नाथ को जानिबार आवश्यकता जेतिकी तांको क्षेत्र को तन्न तन्न करी जानिबार आवश्यकता मध्य ओडिया जाति पाई ठीक सेतिकी। एमिति एक आवेगमय अनुभव को नहीं परिकल्पना करा जायतिला शंखक्षेत्र परिक्रमा भली नियारा कार्यक्रम। आमे आलोचना जारी रखीचे शंखक्षेत्रर विभिन्न क्षेत्र को नहीं तीर्थ को नहीं स्थान को नहीं दिय देवता आदि को नहीं। तबे आज ये आलोचना को आगे नापी आम गहन अच्छा प्राज्ञ श्री जगन्नाथ संस्कृति गवेषक ओडिशार आध्यात्मिकता क्षेत्र में निजर सृजनशीलता को नियोजित करनन्य साधक श्रीजुक्त सुखदेव महांति महोदय एवं आहुरी आम सहित अच्छा विशिष्ट गवेषक साहित्यिक सुलेखक डाक्टर निरंजन साहू महोदय। उभयों सहित आलोचना जारी रखा पूर्व प्रथम मुझी श्रीजुक्त महांती निकट को गोटे क्षेत्र ना आश्रम ना भृगु आश्रम नामकरण एमती कौन पाई? जय जगन्नाथ। भृगु हूँ वरुण पुत्र आज्ञा तेणु तर अन्नाम हूँ वारुण। ये जो भृगु यहाँ गोटे भ्रुक् शब्द बा भ्रुज शब्द जार अर्थ हूँ पोड़ा आज्ञा एवं ये पोड़ा क्रियाटा अग्नि सहित संपर्कित तेणु पाश्चात्य विद्वान माने विशेषकर से माने अग्नि प्रतीक विद्युत प्रतीक यही दहनशीलतार प्रतीक भाव ग्रहण कर ग्रहण कर तेणु जो भृगु भृगुंर जो परिचय भृगु हूँ आपणकर ऋग्वेदर केतक सूक्तर से हूँ मंत्रद्रष्टा तेणु श्रीजगन्नाथ संस्कृति रे जगन्नाथ धाम रे दुई जन वैदिक ऋषि को आपण पाइबे जणे होउछन्ते अंगिरा जणे होउछन्ते भृगु एवं दुई जन पौराणिक ऋषि को आपण पाइबे जणे होउछन्ते कंडु एवं जणे होउछन्ते मार्कंडेय। जेतेबेले भृगु मुनि को कथा उठे भृगु आश्रम कोठी एवं भृगु आश्रम रो स्वतंत्रता कोन? जय जगन्नाथ। महाप्रभु श्री जगन्नाथंकर शंख क्षेत्र रे ये एक चिन्मय क्षेत्र आज्ञा। महाप्रभु श्री जगन्नाथ स्वयं लीला करिबा पाई तांको लीला मानसरे जहा जहा इच्छा करिचंती तहा तहा सही सही स्थान मानक निर्माण करिचंती बा भ्याईचंती। महाप्रभु श्री जगन्नाथ इच्छा करिचंती लीला करिबा पाई से तो लीला करिचंती यज्ञ रु उद्भूत हिचंती एवं से इच्छा करिचंती वैदिक ऋषि मानक आनिबा पाई सार पूर्व यथार्थे कहते जे पौराणिक एवं वैदिक ऋषि मान को आनी वैदिक ऋषि भाव में अंगिरा आश्रम एवं भृगु आश्रम भृगु आश्रम टी हूँ बालीसाई जहाँ जगन्नाथ मंदिर पूर्व पट दे गला बेले बालीसाई अवस्थित हूँ भृगु आश्रम। यही भृगु आश्रम स्वर्गद्वार बाटे गले श्वेतगंगा पखापाखि अंचल यह पड़े एवं आपको श्री जगन्नाथ मंदिर दक्षिण पार्श्व बोली कहा जाए पूर्वर दक्षिण पार्श्व दिगक पड़े भृगु आश्रम। भृगु हूँ प्रख्यात स्वयं जगन्नाथ मध्य भय करती यह प्रत्यक्ष ऋषि हूँ भृगु ऋषि अंगिरा ऋषि एवं भृगु ऋषि जो प्रतिष्ठा से प्रतिष्ठा रे से उग्रसेन मंदिर प्रतिष्ठा करग्रसेन आप जानते भगवान स्वयं श्रीकृष्ण को दर्शन करीकृष्ण को दर्शन करार जो पराकाष्ठा एवं ताकू मंदिर प्रतिष्ठा केवल करना ए जगन्नाथ मंदिर सहित संयुक्त करृगु आश्रम सहित। तेज दर्शक बंधु भृगु आश्रम विषय एत कथा शुणा बेले वैदिक ऋषि भृगु आश्रम को देखापी आ बुलवापी आपण मानक भितर उत्कंठा बढ़ी जीवन डेरी करवा ना एवं बुलवा भृगु आश्रम। भृगु ऋषि
ତପସ୍ୟା କରିବା ପାଇଁ ଏହି ସ୍ଥାନକୁ ବାଛି ନେଇଥିଲେ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିରର ସ୍ୱର୍ଗଦ୍ୱାରକୁ ଆସିବା ବାଟରେ ପଡ଼େ ୱାଁଶ ଦାଣ୍ଡ, ଯେଉଁ ୱାଁଶ ଦାଣ୍ଡ ପ୍ରାୟ ଶ୍ରୀମନ୍ଦିରରୁ ସିଂହଦ୍ୱାରରୁ 200 ମିଟର କି 150 ମିଟର ଅନତି ଦୂରରେ ପଡ଼େ ଭୃଗୁଙ୍କର ଆଶ୍ରମ। ଭୃଗୁ ଋଷିଙ୍କର କଥା ଯଦି ବିଚାରକୁ ନେବା, ତେବେ ମଣିଷର ପୂର୍ବଜନ୍ମ ଏବଂ ପରଜନ୍ମ କିଛି ଅଛି ବୋଲି ତାର ପ୍ରମାଣ କରିଥିଲେ ତାଙ୍କର ଭୃଗୁ ସଂହିତା ମାଧ୍ୟମରେ। ଯିଏ ସମସ୍ତଙ୍କର ପରଜନ୍ମ ପୂର୍ବଜନ୍ମକୁ ଜାଣିପାରୁଥିବା ଋଷି, ନିଜ ଜନ୍ମର ପୂର୍ବଜନ୍ମ ବା ପରଜନ୍ମ ଜାଣି ନପାରି ଶେଷକୁ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆସି ସମର୍ପି ଦେଇଥିଲେ ତାଙ୍କର ଶେଷ ଅବସ୍ଥାକୁ, ଯେଉଁଥିପାଇଁ ଏଇଠାରେ ଆଶ୍ରମ କରି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ମାଧ୍ୟମରେ ସାରା ଜୀବନକୁ ସେ ଏଇଠାରେ ଅତିବାହିତ କରିବେ ବୋଲି ଆଶ୍ରମଟିଏ ନିର୍ମାଣ କରିଥିଲେ। କେବେ ବି ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ ଏ ଆଶ୍ରମକୁ ଆସନ୍ତୁ। ଆଶ୍ରମର ପରିବେଶ ନଥିଲେ ମଧ୍ୟ ଆଶ୍ରମର ମାଟିରେ ସ୍ପର୍ଶ କଲାମାନେ ସମସ୍ତଙ୍କ ମନ ଭିତରେ ଆଶ୍ରମର ଭାବ ସ୍ୱତଃପ୍ରତ ଭାବେ ଜାଗ୍ରତ ହୁଏ। ଏହା ପ୍ରମାଣ କରେ ଏହି ଭୃଗୁ ଆଶ୍ରମର ମାଟି ପବିତ୍ର ମାଟି। କେବେ ଆସନ୍ତୁ, ଭୃଗୁ ଆଶ୍ରମ ବୁଲି ଏହି ଅନୁଭବ ଆପଣ ନେଇଥାନ୍ତୁ। ଦେଖୁଥିଲେ ଭୃଗୁ ଆଶ୍ରମର ରୂପ, ଭୃଗୁ ଆଶ୍ରମର ଆରାଧ୍ୟ ଦେବତା ପ୍ରଭୁ ଉଗ୍ରସେନଙ୍କୁ। ଏଇ ମାଟିରେ ଏଇ କ୍ଷେତ୍ରରେ ଦିନେ ବିରାଜମାନ କରିଥିଲେ ଭୃଗୁ ଋଷି। ଯେଉଁ ମୁନିମାନଙ୍କ ବିଷୟରେ ଆମେ ଶାସ୍ତ୍ର ଆଉ ପୁରାଣରେ ପଢ଼ୁ, ଯେଉଁ ମୁନିମାନେ ଆମକୁ ବୈଦିକ ବାର୍ତ୍ତା ଦିଅନ୍ତି, କହିବାକୁ ଗର୍ବ ଲାଗେ, ସେଇ ମୁନିମାନେ ଆମ ମହାପ୍ରଭୁଙ୍କ କ୍ଷେତ୍ରକୁ ନିଜ ସାଧନାର କ୍ଷେତ୍ର ବୋଲି ସ୍ୱୀକାର କରିଛନ୍ତି। ତେବେ ଭୃଗୁ ଆଶ୍ରମର ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି? ଶ୍ରୀମନ୍ଦିର ସହିତ ବିଭିନ୍ନ ମୁନି ଏବଂ ଋଷିମାନଙ୍କର ଯେଉଁ ଆଶ୍ରମ ଥିଲା, ଆଜ୍ଞା, ସେ ଆଶ୍ରମ ସ୍ୱତଃସ୍ଫୁର୍ତ୍ତ ଭାବରେ କିଛି ସେବା ଶ୍ରୀମନ୍ଦିରକୁ ଯୋଗାଇ ଦେଉଥିଲେ, ଆଜ୍ଞା, ଏବଂ ଶ୍ରୀମନ୍ଦିର ସହିତ ତାଙ୍କର ଏକ ଆଧ୍ୟାତ୍ମିକ ସମ୍ବନ୍ଧ ଥିଲା, ଆଜ୍ଞା। କାରଣ ଭାରତବର୍ଷରେ ଆପଣ ଲକ୍ଷ୍ୟ କରିବେ ଅନେକ ମଠ, ଅନେକ ମନ୍ଦିର, ଅନେକ ଆଶ୍ରମ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ରରେ ନିର୍ମିତ ହୋଇଥିଲେ, ତା'ର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଯେ ସେଠି ଯେଉଁ ଦିବ୍ୟ ସାଧକମାନେ ଆସିବେ, ଭୃଗୁ ସାଧାରଣ ଋଷି ନୁହନ୍ତି, କାରଣ ସେହି ଭୃଗୁବଂଶୀ ହେଉଛନ୍ତି ପରଶୁରାମ, ଏବଂ ମାନେ ଯମଦଗ୍ନି କୁହନ୍ତୁ, ଭାର୍ଗବ ପରଶୁରାମ କୁହନ୍ତୁ, ଆପଣ ଦେଖିବେ ସେମାନେ ମଧ୍ୟ ଏଇ ଭୃଗୁବଂଶୀ ଭୃଗୁବଂଶୀ। ତେଣୁ ଏ ମୁନି ଏବଂ ଋଷିମାନଙ୍କର ଏଇ ଆଶ୍ରମ ଯଦି ଏଠି ରହିବ, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କର ଉତ୍ତର ପିଢ଼ି ବା ତାଙ୍କ ଧର୍ମ ଏବଂ ଦର୍ଶନରେ ଅନୁପ୍ରାଣିତ ବ୍ୟକ୍ତିମାନେ ଏଠିକି ଆସିବେ, ସେମାନେ ଜଗନ୍ନାଥଙ୍କର ମହତ୍ତ୍ୱକୁ ବୁଝିବେ ଏବଂ ଜଗନ୍ନାଥଙ୍କୁ ତାଙ୍କର ଭକ୍ତି ନିବେଦନ ଯାହା ଦେବା କଥା, ସେ ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, ଜଳ ହଉ, ଯାହା ହଉ, ଆପଣ ଦେଖିବେ ଅନେକ ମଠର କେଉଁ ମଠରୁ ଯାଉଛି ତୁଳସୀ, କେଉଁ ମଠରୁ ଯାଉଛି ଦୟଣା, କେଉଁ ମଠରୁ ଯାଉଛି ଭୋଗ, କେଉଁ ମଠରୁ ଯାଉଛି ବିଭିନ୍ନ ସେବା, କିଏ କରୁଛି ଚାମର ସେବା, ବିଭିନ୍ନ ଭାବରେ ସେବା ପ୍ରଦାନ କରାଯାଇଛି। କେଉଁ ମଠର ମଧ୍ୟ ମନ୍ଦିରରେ ଚୁଲି ଅଛି, ମହାପ୍ରସାଦ ବିଭିନ୍ନ ଭୋଗରାଗ ପାଇଁ ବ୍ୟବସ୍ଥା ରହିଛି, ଏବଂ ଅନେକ ମଠ ପଙ୍କ୍ତି ଭୋଗ ଦେଉଛନ୍ତି। ତେଣୁ ନାନାଦି ଭାବରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏ ଆଶ୍ରମ ହେଲେ ହିଁ ଏଥିରେ ଆଚାର୍ଯ୍ୟମାନେ ଏଠିକି ଆସିବେ ଏବଂ ଆଚାର୍ଯ୍ୟମାନେ ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କର ଭାବରେ, ଦର୍ଶନରେ, ତତ୍ତ୍ୱରେ ଏବଂ ମହିମାରେ। ଇଏ ଥିଲା ମୂଳ ଲକ୍ଷ୍ୟ ଭୃଗୁ ଆଶ୍ରମର। ଲକ୍ଷ୍ୟ ବିଷୟରେ ତ ଆମେ ଜାଣିଲୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜଣେ ସାଧାରଣ ଶ୍ରଦ୍ଧାଳୁ ଭୃଗୁ ଆଶ୍ରମ କାହିଁକି ଯିବ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 4ଟି ଆଶ୍ରମର ବ୍ୟବସ୍ଥା କରିଛନ୍ତି, ଆଜ୍ଞା। ଗୋଟିଏ ହେଉଛନ୍ତି କଣ୍ଡୁ ଆଶ୍ରମ, ଆଜ୍ଞା, କଣ୍ଡୁ ମୁନିଙ୍କ ଦ୍ୱାରା ହେଇଛି, ସହରଚଣ୍ଡୀ ସାହିରେ ତାହା ଅବସ୍ଥିତ, ଏବଂ ମାର୍କଣ୍ଡେ ଆଶ୍ରମ ମାର୍କଣ୍ଡେଶ୍ୱର ସାହିରେ ଆଚାର୍ଯ୍ୟଙ୍କର, ଏବଂ ତାହା ମାର୍କଣ୍ଡେଶ୍ୱର ସାହିରେ ଅବସ୍ଥିତ। ଅଙ୍ଗିରା ଆଶ୍ରମ ହେଉଛି ଯାହା ଦୋଳମଣ୍ଡପ ସାହିରେ ଅବସ୍ଥିତ, ଏବଂ ଭୃଗୁ ଆଶ୍ରମ ବାଲି ସାହିରେ ଅବସ୍ଥିତ। ଏମାନେ ପ୍ରତ୍ୟକ୍ଷ ଦେବତା। ଆପଣମାନେ ଜାଣି ଆମେ ଜାଣୁ ଯେ ଭଗବାନ ହେଉଛନ୍ତି ଅକର୍ତ୍ତା ଏବଂ ଗୁରୁ ହେଉଛନ୍ତି କର୍ତ୍ତା। ଭଗବାନ ଯାହା ଇଚ୍ଛା କରନ୍ତି ଗୁରୁଙ୍କ ମାଧ୍ୟମରେ ଦିଅନ୍ତି। ଏଇ ଋଷିମାନେ ଥିଲେ କର୍ତ୍ତା ଥିଲେ, ଏମାନେ ଯାହା ପ୍ରତ୍ୟକ୍ଷରେ ଇଚ୍ଛା କରୁଥିଲେ, ଯେଉଁ ଆରହତମାନେ ଆସୁଥିଲେ, ଯେଉଁ ଦୁଃଖୀ
ଯେଉଁ ଭକ୍ତ ଆସୁଥିଲା କିଛି ନେବା ପାଇଁ, ସ୍ୱୟଂ ତ ଜଗନ୍ନାଥ ହାତ ଟେକିକିରି ଦେଉଥିଲେ, ତାଙ୍କ ପାଖରେ ଅଦୟ କିଛି ନଥିଲା। କିନ୍ତୁ ଇଏ ଗୋଟିଏ ପରମ୍ପରା, ଭାରତବର୍ଷୀୟ ପରମ୍ପରା, ଗୁରୁବାଦର ପରମ୍ପରା ଏଠି ପ୍ରତିଷ୍ଠିତ ହୋଇଥିଲା ଉତ୍କଳ ଭୂମିରେ, ଅର୍ଥାତ୍ ସଂଘକ୍ଷେତ୍ରରେ, ଯେ ଏ ଋଷିମାନଙ୍କ ଦ୍ୱାରା ତାହା ସବୁ ପ୍ରାପ୍ତି ହେଉଥିଲା। ଆପଣ ଜାଣନ୍ତି ଯେ ଭୃଗୁ ଆଶ୍ରମରେ ଯେଉଁ ଶ୍ରାବଣ ଗହ୍ମା ପୂର୍ଣ୍ଣିମା ହୁଏ, ଶ୍ରାବଣ ମାସର ଗହ୍ମା ପୂର୍ଣ୍ଣିମା ହୁଏ, ସେଦିନ ଶ୍ରୀମନ୍ଦିରରୁ ଚକ୍ର ବିଜେ ହୁଅନ୍ତି, ଚକ୍ର ସୁଦର୍ଶନ ବିଜେ ହୁଅନ୍ତି ଏହି ଆଶ୍ରମକୁ। ଇଏ ହେଉଛି ତାଙ୍କର ବିଶେଷତ୍ୱ, ଇଏ ମହତ୍ଵ। ଅର୍ଥାତ୍ ଯେଭଳି ଜଗନ୍ନାଥ ମନ୍ଦିର, ଯେଭଳି ଜଗନ୍ନାଥ ମନ୍ଦିରର ମହିମା, ସେହିଭଳି ମଧ୍ୟ ଭୃଗୁ ଆଶ୍ରମ, ସେହିଭଳି ମଧ୍ୟ ଏଇ ଭୃଗୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଯେଉଁ ଅଗ୍ରସେନ ମନ୍ଦିର ଇତ୍ୟାଦି, ଏସବୁ ସେହି ପ୍ରତ୍ୟକ୍ଷ ସମଭାବରେ ମହିମା ମହିମା ବିଶିଷ୍ଟ। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣଙ୍କୁ ମୋର ମନେ ପଡ଼ୁଛି କହିବା ପାଇଁ, ଯେ ଯେଉଁ ଉଗ୍ରସେନଙ୍କର ଯେଉଁ ଚାରି ହାତର ମୂର୍ତ୍ତି ଅଛନ୍ତି, ବିଷ୍ଣୁ ମୂର୍ତ୍ତି ଅଛନ୍ତି, ଆଜ୍ଞା, ସେଇଥିରେ ଶଙ୍ଖ ଚକ୍ର ଗଦା ପଦ୍ମ, କିନ୍ତୁ ଯେଉଁଠି ଗଦା ଅଛି ସେଠି ତାଙ୍କର ଖଣ୍ଡା ଅଛି, ଆଜ୍ଞା, ଏବଂ ସେ ଖଣ୍ଡରେ ଜଳ ଦେଲେ, ମାନେ ସେଠି ଲୋକ ପ୍ରସ୍ତୁତି କରନ୍ତି, ଯେଉଁମାନେ ପୂଜକ ପ୍ରସ୍ତୁତି କରନ୍ତି, ପଣା ପ୍ରସ୍ତୁତି କରନ୍ତି, ସେ ପଣା ପ୍ରସ୍ତୁତି କରି ଯଦି ଖଣ୍ଡାରେ ଦିଆଯାଏ ଏବଂ ସେ ପଣାକୁ ଯଦି କେହି ପିଏ, ବା ସାଧାରଣ ମଣିଷ ଯେଉଁ ବ୍ୟକ୍ତି ବହୁ ବର୍ଷ ଧରିକିରି ଦୁଃଖ ପାଉଛି, ମୃତ୍ୟୁ ତାର ଘଟୁନାହିଁ, ମୃତ୍ୟୁ ତାର ଆସୁନାହିଁ, ପୀଡ଼ା ବଢ଼ୁଛି କିନ୍ତୁ ଘଟୁନାହିଁ, ସେହି ପଣା ଯଦି ସେ ପାଏ ଜଗନ୍ନାଥଙ୍କ ପ୍ରସାଦ କୈବଲ୍ୟ ପରି, ସେ ସେଥିରେ ଯଦି କାମନା କରିବ ପ୍ରଭୁ ଜଗନ୍ନାଥଙ୍କୁ ସେହି ସ୍ଥାନରେ, ସେ ପଣା ପାଇଲା ପରେ ତାର ମୃତ୍ୟୁ ଘଟୁନଥିବା, ବା ଜୀବ ଶରୀରରୁ ଛାଡ଼ୁନଥିବା ଜୀବ ଛାଡ଼ିଯାଏ। ଚମତ୍କାର ତଥ୍ୟ, ଯେତେବେଳେ କେହି ମରଣ ପୂର୍ବରୁ ପ୍ରାକ୍ ମୃତ୍ୟୁର ପୀଡ଼ାକୁ ସହ୍ୟ କରିପାରୁନଥାଏ କି ତା ଜୀବନ ମଧ୍ୟ ତାକୁ ଛାଡ଼ୁନଥାଏ, ସେତେବେଳେ ଏଇ ଉଗ୍ରେଶ୍ୱରଙ୍କ ପାଖରେ ସେଇ ଜୀବ ନାଁରେ ପଣା ଭୋଗ ହେଲେ ସେ ଜୀବର ସହଜରେ ମୃତ୍ୟୁ ଘଟେ। ଫେରିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ। ଶ୍ରୀଯୁକ୍ତ ମହାନ୍ତିଙ୍କଠୁ ଏକଥା ଜାଣିବାକୁ ଚାହିଁବୁ, ଆଉ କେଉଁ କେଉଁ ନୀତି ଶ୍ରୀକ୍ଷେତ୍ର ସହିତ ଯୋଡ଼ିଛି ଭୃଗୁ ଆଶ୍ରମକୁ? ନାଇଁ, ଗୋଟେ କଥା ହେଉଛି ଯେ ସୁଦର୍ଶନଙ୍କର ଯେଉଁ ଚାରି ଆଶ୍ରମ ବିଜେ, ଆଜ୍ଞା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଶ୍ରୀକ୍ଷେତ୍ରର। ସୁଦର୍ଶନ ମହାରାଜ ବିଜେ ହୁଅନ୍ତି, ହିସାବ ନିକାଶ ଯେତେବେଳେ ସେ ମନ୍ଦିରର ଆୟବ୍ୟୟର ସମୀକ୍ଷା କରିବା ପାଇଁ ଯମେଶ୍ୱରଙ୍କ ନିକଟକୁ ଯାଆନ୍ତି, ସେଟା ଆୟବ୍ୟୟର ସମୀକ୍ଷା କରନ୍ତି, ଇଏ ତାଙ୍କର ଗୋଟେ ଦାୟିତ୍ୱ। ଠିକ୍ ସେହିଭଳି ଆଚାର୍ଯ୍ୟମାନଙ୍କୁ, ଯେଉଁ ଆଚାର୍ଯ୍ୟମାନେ ହେଉଛନ୍ତି ଭାଗବତ ଧର୍ମର ମାନେ ପ୍ରତିପାଦକ, ଯେଉଁମାନେ ଜଗନ୍ନାଥ ଧର୍ମ ଏବଂ ଦର୍ଶନକୁ ସମଗ୍ର ବିଶ୍ୱବ୍ୟାପ୍ତ କରିଛନ୍ତି ଏବଂ ସମଗ୍ର ଭାରତବର୍ଷରେ ପ୍ରଚାର ପ୍ରସାର କରିଛନ୍ତି, କାହିଁକିନା ଆପଣ ଦେଖିବେ ସେମାନେ କେବଳ ବେଦରେ ନାହାନ୍ତି, ମହାଭାରତରେ, ଶତପଥ ବ୍ରାହ୍ମଣ, ବିଭିନ୍ନ ବ୍ରାହ୍ମଣ ଗ୍ରନ୍ଥରେ, ମହାଭାରତରେ, ଅନ୍ୟାନ୍ୟ ପୁରାଣମାନଙ୍କରେ ମଧ୍ୟ ସେମାନଙ୍କର ଚର୍ଚ୍ଚା ଏବଂ ସେମାନଙ୍କର କୀର୍ତ୍ତନ କରାଯାଇଛି। ତାର କାରଣ ସେମାନେ ଯେ ମହାପୁରୁଷ, ଭଗବାନଙ୍କୁ ମଧ୍ୟ ମହାପୁରୁଷ ବୋଲି କୁହାଯାଇଛି, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ତେଣୁ ସୁଦର୍ଶନ ମହାରାଜ ଚାରି ଆଶ୍ରମକୁ ବିଜେ କରନ୍ତି, ଏହାର ତାତ୍ପର୍ଯ୍ୟ ହେଉଛି ଯେ ଆଚାର୍ଯ୍ୟମାନଙ୍କ ପ୍ରତି ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ସମ୍ଭ୍ରମ ବୋଧ, କାହିଁକିନା ଆମେ ଯଦି ଅନ୍ୟକୁ ମର୍ଯ୍ୟାଦା ଦେବା ତାହେଲେ ଆମେ ନିଜେ ମର୍ଯ୍ୟାଦାଯୁକ୍ତ ହୋଇକି ରହିପାରିବା, ନିଜେ ମର୍ଯ୍ୟାଦାଦୀପ୍ତ ହୋଇକି ରହିପାରିବା। ଠିକ୍ ସେହିଭଳି ସୁଦର୍ଶନ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିନିଧି, ପ୍ରତିଭୂ, ଏବଂ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ଏ ଚାରି ଆଶ୍ରମକୁ ସେ ବିଜେ କରନ୍ତି। ଅର୍ଥାତ୍ ଇଏ ଭାରତବର୍ଷ ହେଉଛି ସତ୍ୟର ଧରଣୀ, ତପସ୍ୟାର ଦେଶ, ଏବଂ ମୁନି ଏବଂ ଋଷିମାନେ ହିଁ ଏହି ଦେଶର ଧର୍ମ ଏବଂ ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି, ଏବଂ ସେହି ମହତ ଭାବନା ପ୍ରତି ଏକ ବିକଚ ଅଭିବ୍ୟକ୍ତିର ଭାବ ରହୁଛି ସୁଦର୍ଶନଙ୍କର ଚାରି ଆଶ୍ରମ ବିଜେ। ତା ଛଡ଼ା ଯେଉଁ କଥା ଡକ୍ଟର ସାହୁ କହିଲେ ଯେ ସେଠି ଏଇ ଯେଉଁ ଉଗ୍ରସେନଙ୍କର ଯେଉଁ ଖଣ୍ଡା, ସେ ଖଣ୍ଡା ଧୁଆ ଯେଉଁ ପଣା, ତା ସହିତ ଆଉ ଗୋଟେ ସମ୍ପର୍କ ଜଡ଼ିତ ରହିଛି, ଯେଉଁଟା ରହୁଛି ଶ୍ୱେତଗଙ୍ଗାର ମୁକ୍ତିଶିଳା। ଆଜ୍ଞା, ମୁକ୍ତିଶିଳାରେ ସେଠି କ'ଣ କରିବେ ନା, ଆପଣ ଭୋଗରାଗ କରିବେ ଏବଂ ପଣା ଭୋଗ କରିବେ। ସେ ପଣା ଭୋଗଟା ସୁଦର୍ଶନ, ଇଏ ଆମର ଯେଉଁ ଉଗ୍ରସେନ ଅଛନ୍ତି, ଉଗ୍ରସେନଙ୍କର ଖଣ୍ଡା ଧୁଆ ପଣା ବୋଲି ତାକୁ କୁହାଯାଏ। ସେ ଖଣ୍ଡା ଧୁଆ ପଣା ଏବଂ ମୁକ୍ତିଶିଳା, ସେ ଖଣ୍ଡା ଧୁଆ ପଣାର ସେ ପଣାଟାକୁ ନେଇ ବହୁଦିନ ଧରି କଷ୍ଟ ଭୋଗ କରୁଥିବା, ଯାହାର ଜୀବନ ଯାଉନି, ସେଠି ତାକୁ ଟିକେ ଦିଆଯାଏ ଏବଂ କୁହାଯାଏ ଯେ ଉଗ୍ରସେନ ମହାବାହୁ ସମୁଦ୍ରକୂଳ ଯିବା ହେଉ। ଆହା, ସମୁଦ୍ରକୂଳ ଅର୍ଥାତ୍ ଆପଣ ସ୍ୱର୍ଗଦ୍ୱାରକୁ ଆମକୁ ନେଇ, ଆପଣ ମୋକ୍ଷର ଅଧିକାରୀ ହେଇଯାଆନ୍ତି।
ତେବେ ଦର୍ଶକ ବନ୍ଧୁ, ମୋ ପରି ଆପଣମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ନିଶ୍ଚୟ ବଢ଼ୁଥିବ। ଇଏ ଉଗ୍ରସେନ କିଏ, ଯିଏ ମେଘ ଅନ୍ଧାର ରାତିରେ ରୋକିଦେଇଥିଲା ବସୁଦେବଙ୍କୁ, ନା ତୁ କୃଷ୍ଣଙ୍କୁ ନେଇ ଯାଇପାରିବୁନି, ସେଇ ଉଗ୍ରସେନ ନା ଇଏ ଉଗ୍ରସେନ ଆଉ କିଏ? ଯଦି ଇଏ ଉଗ୍ରସେନ ଆଉ କିଏ, ତାଙ୍କର ଚାରି ଭୁଜ କାହିଁକି? ଜାଣିବା ଶ୍ରୀଯୁକ୍ତ ସାହୁଙ୍କ ନିକଟରୁ ଇଏ ଉଗ୍ରସେନ ପ୍ରକୃତରେ କିଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତ ଯୁକ୍ତ ନାଥ ଜଗନ୍ନାଥ। ଆଜ୍ଞା, ଜଗତ କହିଲେ ପ୍ରକୃତି, ଜଗତ କହିଲେ ମା ଶ୍ରୀରାଧା, ଏବଂ ନାଥ କହିଲେ ସ୍ୱାମୀ ଶ୍ରୀକୃଷ୍ଣ। ଜଗନ୍ନାଥଙ୍କ ଲୀଳା ସହିତ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର ଲୀଳା ମଧ୍ୟ ଯୋଡ଼ି ହୋଇଛି। କାହିଁ କେଉଁ ଅନାଦି ଅନେକ ଗବେଷକ କୁହନ୍ତି ଯେ ଜଗନ୍ନାଥ ମନ୍ଦିରର ଯେଉଁ ଇତିହାସ ଭିତ୍ତିକୁ ନେଇକରି ଇଏ ଖୁବ୍ କମ୍ ବର୍ଷର ଇଏ ଇତିହାସ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଇତିହାସ କାହିଁ ପୁରାତନ, କାହିଁ ପୁରୁଣା, ତା'ର ଇୟତ୍ତା ନାହିଁ। ଇଏ ସ୍ୱୟଂ ସୃଷ୍ଟା, ସ୍ୱୟଂ ସୃଷ୍ଟି କରିଛନ୍ତି ତାଙ୍କର କ୍ଷେତ୍ରକୁ ଲୀଳା ବିଗ୍ରହରେ ରହସ୍ୟ ପାଇଁ, ଏବଂ ତାଙ୍କ ରହସ୍ୟ ସିଏ ହିଁ ଜାଣନ୍ତି, ତାଙ୍କ ରହସ୍ୟ ଆଉ କେହି ଜାଣନ୍ତି ନାହିଁ। ଆପଣମାନେ ଜାଣନ୍ତି ଭାଗବତରେ ଯେଉଁ ପ୍ରସଙ୍ଗ ଅଛି, ଯେତେବେଳେ ବନ୍ଦିଶାଳରୁ ଭଗବାନ ସୁଦେବ ନେଇକି ଯାଉଛନ୍ତି କୃଷ୍ଣଙ୍କୁ, ବାଟରେ ଭାଗବତରେ ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ ଯେ ତୁ ଯେବେ ଅଟୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ, ଜଗିଛି ବସୁଦେବ ନେଇକି ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଏବଂ ବାଟରେ ଯେଉଁ ବାପାର ନିର୍ଦ୍ଦେଶ ହେଇପାରେ, ପୁଅର ନିର୍ଦ୍ଦେଶ ହେଇପାରେ, କିନ୍ତୁ ତାର ଭୂମିକା ହେଉଛି ଜଗିବା, ଜଗି ଅଛନ୍ତି ଉଗ୍ରସେନ। ଏବଂ ଭଗବାନଙ୍କର ଦର୍ଶନ ଦେଖିଲେ ମୁଁ ଜାଣିବି ଯେ ମୁଁ ଯାହା ଶୁଣିଥିଲି, ଯାହା ଭାବିଥିଲି, ଯାହା ଚିନ୍ତିଥିଲି ତାହା ସତ୍ୟ, ଭଗବାନ ଆସୁଛନ୍ତି ଏ ଜଗତରେ ଧର୍ମର ପ୍ରତିଷ୍ଠା କରିବା ପାଇଁ। ମୁଁ ଯଦି ଦର୍ଶନ କରିବି ବସୁଦେବ, ତାହେଲେ ମୁଁ ନିଶ୍ଚିତ ଭାବରେ ଛାଡ଼ିଦେବି ପଥ, ନହେଲେ ମୁଁ ଛାଡ଼ିବାର କୌଣସି ଉପଚାର ନାହିଁ। ଭଗବାନ ସ୍ୱୟଂ ଦର୍ଶନ ଦେଇଛନ୍ତି, ସେଇ ଦର୍ଶନ ଉଗ୍ରସେନଙ୍କ ସହିତ ଉଗ୍ରସେନ ନାରାୟଣ ବୋଲି ତାଙ୍କୁ କୁହାଯାଇଛି। ଅତଏବ ଉଗ୍ରସେନଙ୍କୁ ଯେଉଁ ରୂପରେ ଭଗବାନ ଦର୍ଶନ ଦେଇଥିଲେ, ସେହି ରୂପରେ ଉଗ୍ରସେନ ନାରାୟଣଙ୍କୁ ପୂଜା କରାଯାଏ। ଏଇଠି ଆପଣଙ୍କୁ ମଧ୍ୟ ତଥ୍ୟ ଦେବାକୁ ଚାହିଁବୁ, ଶ୍ରୀକ୍ଷେତ୍ରରେ ଚାରି ଆଦି ନାରାୟଣ ପୂଜାର ପରମ୍ପରା ରହିଛି, ଏବଂ ଶ୍ରୀକ୍ଷେତ୍ରବାସୀ ତଥା ଗବେଷକମାନେ ବିଶ୍ୱାସ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥିତି ଏବଂ ପ୍ରତିଷ୍ଠାର ବହୁ ପୂର୍ବରୁ ଶ୍ରୀକ୍ଷେତ୍ରରେ ଚତୁର୍ନାରାୟଣ ପୂଜା ପାଉଥିଲେ। ଆଜି ମଧ୍ୟ ଚତୁର୍ନାରାୟଣ ପୂଜନର ପରମ୍ପରା ଶ୍ରୀକ୍ଷେତ୍ରରେ ଅଛି। ମାର୍କଣ୍ଡେଶ୍ୱରରେ ମାର୍କଣ୍ଡେଶ୍ୱର ନାରାୟଣ, ଜମ୍ବେଶ୍ୱରଙ୍କ ନିକଟରେ ଜମେଶ୍ୱର ନାରାୟଣ, ଅଙ୍ଗିରାଙ୍କ ନିକଟରେ ଅଙ୍ଗିରା ନାରାୟଣ, ଏବଂ ଭୃଗୁଙ୍କ ନିକଟରେ ଯେଉଁ ନାରାୟଣ ରହିଲେ ସେ ହେଉଛନ୍ତି ଉଗ୍ରସେନ ନାରାୟଣ। ତେବେ ଏଇଠି ମଧ୍ୟ ଆପଣଙ୍କୁ ଏ ତଥ୍ୟ ଦେବାକୁ ଚାହିଁବୁ ଯେ ବର୍ଷକ ଯେଉଁ ଚାରିଥର ସୁଦର୍ଶନ ବାହାରନ୍ତି ମନ୍ଦିରରୁ, ଏ ଚାରିଥର ଯାକ ସେ ଭୃଗୁ ଆଶ୍ରମକୁ ଯାଆନ୍ତି। ତା ଛଡ଼ା ଏକଥା ମଧ୍ୟ ଆମେ ଶୁଣିବାକୁ ମିଳିଛୁ, ଯେତେବେଳେ ସେ ସ୍ଥାନକୁ ଆମେ ଯାଇଥିଲୁ, ସେମାନେ ଆମକୁ ଜଣାଉଛନ୍ତି ଯେ ବର୍ଷକୁ 21 ଥର ମହାପ୍ରଭୁଙ୍କ ପାଇଁ ପନ୍ତି ଭୋଗ ଦିଅନ୍ତି ଭୃଗୁ ଆଶ୍ରମ। ଏବଂ ଦ୍ୱିତୀୟ କଥାଟି ମଧ୍ୟ ମୁଁ ସେ କଥା ଆପଣଙ୍କୁ ୟା ପୂର୍ବରୁ କହୁଥିଲି ଯେ ବିଭିନ୍ନ ଆଶ୍ରମମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ମନ୍ଦିର ସହିତ ନିଜକୁ ସମ୍ପର୍କିତ କରିବାର ଏକ ବିଚିତ୍ର ଧାରା ଥିଲା। କାରଣ ଯେତେବେଳେ ସେମାନେ ଆଶ୍ରମ କଲେ, ସେ ଆଶ୍ରମ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ ଯେମିତି ହେଲେ ହେବ, ସେ ଭୋଗରାଗ ମାଧ୍ୟମରେ ହେଉ, ନୀତିକାନ୍ତି ମାଧ୍ୟମରେ ହେଉ, କି ଫୁଲ ତୁଳସୀ ମାଧ୍ୟମରେ ହେଉ, ଯେମିତି ହେଲେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏ ଆଶ୍ରମଟିଏ ମଠଟିଏ ସମ୍ପୃକ୍ତ ହୋଇକି ରହିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଆମେ ଏକଥା ମଧ୍ୟ ଶୁଣିଛୁ ଯେତେବେଳେ ସାଗର ବିଜେ ହୁଅନ୍ତି ମହାପ୍ରଭୁ ଅମାବାସ୍ୟାରେ, ସେତେବେଳେ ମଧ୍ୟ ସାଗର ନାରାୟଣ ବିଜେ କରନ୍ତି କେବଳ ଆଷାଢ଼ ଅମାବାସ୍ୟା ଛାଡ଼ି, ବାକି 11 ଯାକ ଅମାବାସ୍ୟାରେ ଭୃଗୁ ଆଶ୍ରମକୁ ବିଜେ କରନ୍ତି, ତାଙ୍କୁ ଅମାବାସ୍ୟା ନାରାୟଣ ବୋଲି ଅମାବାସ୍ୟା ନାରାୟଣ ବୋଲି କୁହାଯାଏ। ତେବେ ଏକଥା ମଧ୍ୟ ବର୍ଷକରେ 21 ଥର ପନ୍ଥି ଭୋଗ ଦିଆଯାଏ, ଏବଂ ଅମାବାସ୍ୟା ନାରାୟଣ ବିଜେ କରନ୍ତି ଯେତେବେଳେ ସାଗରକୁ ଯାଆନ୍ତି, ସାଗର କୂଳକୁ ଅମାବାସ୍ୟାରେ, ସେତେବେଳେ ଏହି ଭୃଗୁ ଆଶ୍ରମରେ ହିଁ ବିଜେ କରନ୍ତି। ଏବଂ ଦ୍ୱିତୀୟ କଥାଟି ବଡ଼ ଚମତ୍କାର ତଥ୍ୟ ଆପଣମାନଙ୍କ ପାଇଁ, ଉଗ୍ରସେନ ମହାବାହୁ ସମୁଦ୍ରକୂଳ ଯିବା ହଉ ପ୍ରାର୍ଥନା, ଆଶା କରିବୁ ଏକଥା ଶୁଣିସାରିବା ପରେ ଯଦି ଏତେ ବଡ଼ ସମସ୍ୟାର ସମାଧାନ ଏତେ ସହଜରେ ଅଛି, ତାହେଲେ ଡେରି କାହିଁକି? ଶ୍ରୀକ୍ଷେତ୍ର ଗଲାବେଳେ କେବେ ନା କେବେ ଭୃଗୁ ଆଶ୍ରମକୁ ଯାଆନ୍ତୁ, ଉଗ୍ରସେନ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆତ୍ମୀୟଙ୍କର ପ୍ରାକ୍ ମୃତ୍ୟୁ ପୀଡ଼ାକୁ ହରଣ କରିବା ପାଇଁ ଉଗ୍ରସେନଙ୍କ ଖଡ଼ଗରେ ପଣା ଭୋଗ କରନ୍ତୁ। ଆଶା କରୁଛୁ
ଆପଣମାନେ ନିଶ୍ଚିନ୍ତ ରୂପେ ସବୁର ସଦୁପଯୋଗ କରିବେ। ଆମେ ଫେରିବୁ ଶ୍ରୀଯୁକ୍ତ ମହାନ୍ତିଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଆମେ ଭୃଗୁ ଆଶ୍ରମ ବିଷୟରେ ଯେତେବେଳେ କଥା ହେଉଛେ, ଯେଉଁ ଯେଉଁ ଆଶ୍ରମ ସବୁ ରହିଛି, ତେବେ ଭୃଗୁ ମୁନିଙ୍କର ଭାରତୀୟ ସଂସ୍କୃତିକୁ, ଆଧ୍ୟାତ୍ମିକତାକୁ ଅଲଗା ଅବଦାନ ସବୁ କ'ଣ କ'ଣ ଥିଲା? ଅଲଗା ଅବଦାନ ହେଉଛି ଯେ ଭାର୍ଗବୀ ହେଉଛନ୍ତି ତାଙ୍କର କନ୍ୟା, ଭୃଗୁଙ୍କର କନ୍ୟା, ଭୃଗୁଙ୍କର କନ୍ୟା, ତେଣୁ ତାଙ୍କର ଅନ୍ୟ ନାମ ହେଉଛି ଭାର୍ଗବୀ, ଏବଂ ଭାର୍ଗବୀ ମଧ୍ୟ ହେଉଛି ଲକ୍ଷ୍ମୀଙ୍କର ଗୋଟିଏ ନାମ। ଆଜ୍ଞା, ଏ ଯେଉଁ ଆମର ଯେଉଁ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହୁଏ, କିନ୍ତୁ ବରୁଣଙ୍କର ପୁତ୍ର ଯିଏ ଭୃଗୁ ଏବଂ ଭୃଗୁଙ୍କର କନ୍ୟା ହେଲେ ଭାର୍ଗବୀ, ଗୋଟିଏ ମତ, ପୁରାଣର ଗୋଟିଏ ମତ, ଅନ୍ୟାନ୍ୟ ମତ ମଧ୍ୟ ରହିଛି। ଯେମିତି ଡକ୍ଟର ସାହୁ କହିଲେ ଯେ ଉଗ୍ରସେନ ଯେତେବେଳେ ଦେଖିଲେ, ଦୁଇ ପ୍ରକାର ପନ୍ଥାର ଲୋକ ଅଛନ୍ତି, ସିଏ ଗୋଟେ ପନ୍ଥୀ ଯେ ଯଦି ଐଶ୍ୱର୍ଯ୍ୟ ନ ଦେଖିବି ମୁଁ ତୁମକୁ ଭଗବାନ ବୋଲି ମାନିବିନି, କିନ୍ତୁ ଯେଉଁମାନେ ମାଧୁର୍ଯ୍ୟ ପନ୍ଥୀ, ରଜାଙ୍ଗନା ମାନେ କ'ଣ କେବେ ଐଶ୍ୱର୍ଯ୍ୟ ଦେଖିବା ପାଇଁ ଚାହିଁଛନ୍ତି? ନା, ଯେତେବେଳେ ଐଶ୍ୱର୍ଯ୍ୟର କଥା ଭଗବାନ କହିଛନ୍ତି, ତାକୁ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି କହିବାକୁ ଗଲେ, ଯେ ଏସବୁ କଥା କାହିଁ ଆମକୁ କହୁଛ ଗୋପାଙ୍ଗନା? ଯେମିତି ଉଦ୍ଧବ ଯେତେବେଳେ ଐଶ୍ୱର୍ଯ୍ୟର କଥା କହିଲେ, ଜ୍ଞାନର କଥା କହିଲେ, ଗୋପାଙ୍ଗନା ମାନେ ତାକୁ ପରିତ୍ୟାଗ କଲେ, କହିଲେ ନାଇଁ ନାଇଁ ଏସବୁ କିଛି ଦରକାର ନାହିଁ, ଆମ୍ଭର ଭକତି ରତ୍ନାକର, ଜ୍ଞାନ ନଦୀ ତହିଁ ସମ କର, ତମେ ଗୋଟେ ସମୁଦ୍ର ସାଙ୍ଗରେ ଗୋଟେ ନଦୀକୁ କାହିଁ ତୁଳନା କରୁଛ, ଇଏ କିଛି ଦରକାର ନାହିଁ। ତେଣୁ ଉଗ୍ରସେନ ଐଶ୍ୱର୍ଯ୍ୟ ପନ୍ଥୀ, ଐଶ୍ୱର୍ଯ୍ୟ ନ ଦେଖିଲେ ସେ ବିଶ୍ୱାସ ଯିବେନି, ତେଣୁ ସେ ଐଶ୍ୱର୍ଯ୍ୟକୁ ତାଙ୍କୁ ଦେଖେଇଲେ, ଏବଂ ଐଶ୍ୱର୍ଯ୍ୟକୁ ଦେଖେଇଲେ ଆପଣ ଯେଉଁ କହିଲେ ଯେ ଇଏ କାହିଁକି ଚତୁର୍ଭୁଜ ହେଲେ, ଚତୁର୍ଭୁଜ ହେବା ମୂଳରେ ରହୁଛି ଯେ ଭଗବାନଙ୍କର ବେଳେବେଳେ ଇଚ୍ଛା ହୁଏ ଯେ ସେ ତାଙ୍କ ଯେଉଁ ସ୍ୱରୂପ ଦାନ କରିଦିଅନ୍ତି, ଯାହାକୁ ସାରୁପ୍ୟ ବୋଲି କୁହାଯାଏ। ଯେମିତି କାକ ରୋହିଣୀ କୁଣ୍ଡରେ କାକ ଶଙ୍ଖଚକ୍ର ଗଦାପଦ୍ମ କେମିତି ଧରିଲା, ରୂପକୁ ଧାରଣ, ଭଗବାନ ତାଙ୍କର ସ୍ୱରୂପ ଦାନ କରିଦେଲେ। ଆପଣ ବୈକୁଣ୍ଠକୁ ଯିବେ, ସମସ୍ତେ ବିଷ୍ଣୁଙ୍କର ସ୍ୱରୂପ, ସମସ୍ତେ ଚତୁର୍ଭୁଜ, ସେଠି ଆପଣ ଜାଣିପାରିବେନି ପ୍ରକୃତ ବିଷ୍ଣୁ କିଏ, ଅସୁବିଧାରେ ପଡ଼ିଯିବେ। ଠିକ୍ ସେମିତି ଭଗବାନ ଉଗ୍ରସେନଙ୍କ ଉପରେ ପ୍ରୀତ ଏବଂ ପ୍ରସନ୍ନ ହେଲେ, ତାଙ୍କୁ ନିଜର ସ୍ୱରୂପ ଦାନ କଲେ, କହିଲେ ତୁ ସାରୁପ୍ୟ ଭକ୍ତିରେ ତୁ ଅଧିକାରୀ ହେଲୁ, ଏବଂ ଜନମାନସରେ ତୋର ମଧ୍ୟ ପୂଜାର୍ଚ୍ଚନା ହେବ। ସାର୍, ଏଠି ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହେଁ ଯେ ଶ୍ରୀ ଜଗନ୍ନାଥ ଦୁଇଟି ପରମ୍ପରାର କଥାକୁ କହିଛନ୍ତି, ଇଚ୍ଛା କରିଛନ୍ତି। ଆଜ୍ଞା, ଗୋଟିଏ ହେଉଛି ଐଶ୍ୱର୍ଯ୍ୟ ଲୀଳାରେ ସେ ଅଛନ୍ତି, ଆଉ ମାଧୁର୍ଯ୍ୟ ଲୀଳାରେ ମଧ୍ୟ ସେ ଅଛନ୍ତି। ଚମତ୍କାର ତଥ୍ୟ ଭୃଗୁ ଆଶ୍ରମକୁ ନେଇ ଏବଂ ଉଗ୍ରସେନ ମନ୍ଦିରକୁ ନେଇ, ଆଶା କରୁଛୁ ଓଡ଼ିଆ ଜାତି ନିଜ ପାରିବାରିକ ବିପତ୍ତି ବେଳେ ନିଶ୍ଚୟ ସେହି ପ୍ରାର୍ଥନାକୁ ସମସ୍ୱରରେ ଦୋହରାଉ, ଉଗ୍ରସେନ ମହାବାହୁ ସମୁଦ୍ରକୂଳ ଯିବା ହଉ। ଆଉ ଗୋଟେ କଥା ଶରଣାରବିନ୍ଦୁଜୀ, ଆମେ ଯେଉଁମାନେ ସମୁଦ୍ର ସ୍ନାନ କରୁଛେ, ଆମେ ଆଜିକାଲି ଯିଏ ବୋଲି ସିଏ ଗଲା ସମୁଦ୍ରରେ ସ୍ନାନ କରି ପଳେଇ ଆସିଲା, କିନ୍ତୁ ପରମ୍ପରା ଥିଲା ଯେ ଯେତେବେଳେ ସମୁଦ୍ର ସ୍ନାନ ପାଇଁ ଜଣେ ଯିବ, ସେତେବେଳେ ସେ କ'ଣ କରିବ, ତୀର୍ଥରାଜ କୃତମ ସ୍ନାନମ ସୁସମ୍ପୂର୍ଣ୍ଣମ ଫଳପ୍ରଦମ, ସେଠି ସେ ଅନୁମତି ମାଗିବ ଏ ଉଗ୍ରସେନଙ୍କ ନିକଟରେ, ଯେ ସିନ୍ଧୁ ସ୍ନାନମ କରିଶ୍ୟାମି ଅନୁଜ୍ଞାମ ଦାତୁମର୍ହସି, ମୁଁ ସିନ୍ଧୁ ସ୍ନାନ କରିବାକୁ ଯାଉଛି, ଆପଣ ମୋତେ ଅନୁଜ୍ଞା ଦିଅନ୍ତୁ, ଅନୁମତି ଦିଅନ୍ତୁ, ସିଏ କେମିତି ସୁସମ୍ପୂର୍ଣ୍ଣ ହେବ, ସୁସମ୍ପନ୍ନ ହେବ ଏବଂ ଫଳପ୍ରଦ ହେବ। ତେଣୁ ସମୁଦ୍ର ସ୍ନାନ ପାଇଁ ଅନୁମତି ନେଇ ଉଗ୍ରସେନଙ୍କ ପାଖରୁ ଯିବା ହେଉଛି ବିଧି, ଗଲେ ହିଁ ସେ ସିନ୍ଧୁ ସ୍ନାନ ସମୁଦ୍ର ସ୍ନାନର ପୂର୍ଣ୍ଣ ଫଳକୁ ଆମେ ପ୍ରାପ୍ତ ହେବା। ତେବେ ସମୟ ପାଇଲେ ନିଶ୍ଚିନ୍ତ ବୁଲି ଯାଆନ୍ତୁ ଭୃଗୁ ଆଶ୍ରମ, ଶଙ୍ଖକ୍ଷେତ୍ର ବୁଲନ୍ତୁ, ଉଗ୍ରସେନ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଏହି ବାକ୍ୟ ସହ ଆଜି ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରୁଛୁ ଦୁଇ ପ୍ରାଜ୍ଞଙ୍କୁ, ପଣ୍ଡିତଙ୍କୁ, ବିଦ୍ୱାନଙ୍କୁ, ଯେଉଁମାନଙ୍କର ପ୍ରଜ୍ଞା ଅଗଣିତ ଓଡ଼ିଆଙ୍କୁ ଆଜି ନୂଆ ଆଶା ପ୍ରଦାନ କରିଛି, ନୂଆ ଦିଶା ଦେଉଛି ଶଙ୍ଖକ୍ଷେତ୍ରକୁ ନେଇ। ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।